ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପତ୍ରପୋଡ଼ାର ଏକ ରେସିପି, ଛତୁ ପତ୍ରପୋଡ଼ା। ଛତୁ ପତ୍ରପୋଡ଼ା ପାଇଁ ମୁଁ ଏଠି 400 ଗ୍ରାମର ପାଳ ଛତୁ ନେଇଛି। ପାଳ ଛତୁରେ ଛତୁର ପତ୍ରପୋଡ଼ା କଲେ ତା'ର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଯଦି ଆପଣଙ୍କ ପାଖରେ ପାଳ ଛତୁ ନାହିଁ, ଆପଣ ବଟମ ଛତୁରେ ମଧ୍ୟ କରିପାରିବେ। ଛତୁକୁ ଆପଣ ଯେତେ ଛୋଟ ଛୋଟ କରି କାଟିବେ, ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ। ଦେଖିପାରୁଥିବେ, ମୁଁ ଛତୁ କେତେ ଛୋଟ ଛୋଟ କରି କାଟି ନେଇଛି। ଏବେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା ନେଇଛି। ତାକୁ 15 ମିନିଟ୍ ପାଇଁ ପାଣିରେ ବତୁରେଇ ଛାଡ଼ି ନେବା। ଛତୁ ବେସର ପାଇଁ ଆଉ କିଛି ସାମଗ୍ରୀ ନେବା। ସାମଗ୍ରୀରେ ମୁଁ ନେଇଛି କିଛି ଧନିଆ ପତ୍ର, 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଏମିତି ଛୋଟ ଛୋଟ କରି କାଟି ନେବା, 2ଟିରୁ 3ଟି କଞ୍ଚା ଲଙ୍କା, ଆପଣ ଯେତେ ରାଗ ଖାଇବେ ସେ ଅନୁସାରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ 6ରୁ 7 ପାଖୁଡ଼ା ଏଠି ମୁଁ ରସୁଣ ନେଇଛି। ବତୁରାଇ ରଖିଥିବା ସୋରିଷ ଆଉ ଜିରାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଆମେ ଛତୁରେ ମସଲାକୁ ସବୁକୁ ଆଡ଼୍ କରିନେବା। ମୁଁ କାଟିକି ରଖିଥିବା ଛତୁକୁ ତାକୁ ଧୋଇ ନେଇଛି, ତାପରେ ତାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଯଦି ଆପଣ ଛତୁକୁ ନ ଚିପୁଡ଼ିବେ, ଛତୁରୁ ପାଣି ବାହାରିବ। ଆପଣ ପତ୍ରରେ ବାନ୍ଧିଲେ ବେଳେ ତାକୁ ଭଲ ଭାବରେ ବାନ୍ଧି ପାରିବେନି। ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଏଠି 1 ଚାମଚ ସୋରିଷ ତେଲ, 1 ଚାମଚ ହଳଦୀ, 1 ଚାମଚ ଲୁଣ ଆଉ ବାଟିକି ରଖିଥିବା ସୋରିଷକୁ ମୁଁ ଏଠି ଆଡ଼୍ କରିନେଇଛି। ରସୁଣକୁ ମୁଁ ଏଠିକି ଦରଦରା ଛେଚିକି ଆଡ଼୍ କରିଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ହାତରେ ମୁଁ ଏସବୁ ମସଲାକୁ ଭଲ ଭାବରେ ମିଶାଇ ନେବି। ମୁଁ ଏଇ ପତ୍ରପୋଡ଼ାଟିକୁ ଶାଳ ପତ୍ରରେ କରିବି। ଆପଣ ଚାହିଁଲେ କଦଳୀ ପତ୍ରରେ ମଧ୍ୟ କରିପାରିବେ। ସବୁ ମସଲାକୁ ଏ ପତ୍ରରେ ଭଲ ଭାବରେ ଦେଇଦେବା। ଏବେ ମୁଁ ଗୋଟେ ଏଠି ଆମ୍ବୁଲ ଆଡ଼୍ କରିନେଇଛି ଆଉ ଛତୁ ସହିତ ତାକୁ ଭଲ ଭାବରେ ମିଶାଇ ନେଇଛି। ଯଦି ଆପଣଙ୍କୁ ଖଟା ପସନ୍ଦ ନାହିଁ, ଆପଣ ଆମ୍ବୁଲକୁ ମଧ୍ୟ ସ୍କିପ୍ କରିପାରିବେ। ପତ୍ରଟିକୁ ଆମେ ଏବେ ଭଲ ଭାବରେ ଫୋଲ୍ଡ କରିନେବା। ଦେଖିପାରୁଥିବେ, ମୁଁ କେମିତି ଦୁଇ ସାଇଡ଼୍କୁ ଆଗେ ଫୋଲ୍ଡ କଲି, ତାପରେ ତାର ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍କୁ ମଧ୍ୟ ଫୋଲ୍ଡ କରି ଫୋଲ୍ଡ କରି ଆମେ ଗୋଟେ ପକେଟ୍ ସାଇଜ୍ର କରିବା। କରିସାରିଲା ପରେ ତାକୁ ଆମେ ସୂତାରେ ବାନ୍ଧି ନେବା। ଦେଖିପାରୁଥିବେ, ପୁରା ଗୋଟେ ପକେଟ୍ ଭଳିଆ ଦେଖାଯାଉଛି। ଏବେ ଆମେ ତାକୁ ପୋଡ଼ିବା। ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ପତ୍ରଟାକୁ ଆଡ଼୍ କରି ନେଇଛି। ତାକୁ କଭର୍ କରି ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଆମେ 5 ମିନିଟ୍ କୁକ୍ କରିବା। ତାପରେ ଲୋ ଫ୍ଲେମ୍ରେ ଆମେ 25 ମିନିଟ୍ କୁକ୍ କରିବା। ଏବେ ଆମର ରେଡ଼ି ହେଇଯାଇଛି ଛତୁ ପତ୍ରପୋଡ଼ା। ଛତୁ ପତ୍ରପୋଡ଼ା ଜେନେରାଲି ତ ଚୁଲିରେ ହେଇଥାଏ, କିନ୍ତୁ ଆଜି ଆମେ ଗ୍ୟାସ୍ରେ ପ୍ରସ୍ତୁତ କଲେ ଛତୁ ପତ୍ରପୋଡ଼ା। ଦେଖିପାରୁଥିବେ, ଆମର ଛତୁ ପତ୍ରପୋଡ଼ାରୁ ପାଣିଟା ଭଲ ଭାବରେ ଶୁଖିଯାଇଛି ଆଉ ଛତୁ ପତ୍ରପୋଡ଼ା କେତେ ଟେଷ୍ଟି ଆଉ ୟମି ଦେଖାଯାଉଛି। ଏବେ ଛତୁ ପତ୍ରପୋଡ଼ାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।